ନା ବିନା ସ୍ୱାର୍ଥରେ ଗୀତ ଗାଇବି। ମୋର ସ୍ୱାର୍ଥ କିଛି ନାହିଁ କି ପଇସା ପାଇଁ ବି ମୋର କିଛି ଲୋଭ ନାହିଁ। ତ ଲୋକ ଜାଣନ୍ତୁ ମୋ ଟ୍ୟାଲେଣ୍ଟ କ'ଣ। ସସ୍ମିତା ଦିଦି ଏବେ ଗୋଟେ ନୂଆ ପରିଚୟ ପାଇଛନ୍ତି, ସମସ୍ତେ ତାଙ୍କୁ ଖୁବ୍ ଭଲ ପାଇବା ଦେଉଛନ୍ତି ତାଙ୍କର ସୁନ୍ଦର କଣ୍ଠ ମାଧ୍ୟମରେ। ନିକଟରେ ଗୋଟେ ଗୀତ ରିଲିଜ୍ ହେଇଥିଲା, ଦାଗ ଯେମିତି ରହିଛି ଜହ୍ନରେ, ଯେଉଁଟାକି ମିଲିୟନ୍ କ୍ରସ୍ କରିଛି, ମାନେ ଏଥିରୁ ଜଣାପଡ଼ୁଛି ଲୋକମାନେ ତାଙ୍କୁ କେତେ ଭଲ ପାଇବା ଦେଉଛନ୍ତି। ଆଜି ଆଉ ଗୋଟେ ଗୀତ ଗାଇବା ପାଇଁ ଦିଦି ଆସିଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି। ଦିଦି କେମିତି ଅଛନ୍ତି? ଭଲ ଅଛି। ଖୁସି ଅଛ? ହଁ ବହୁତ ଖୁସି ଅଛି। ଗୋଟେ ଗୀତ ଏତେ ହିଟ୍ ହେଇଗଲା, ଲୋକମାନେ ଆପଣଙ୍କୁ ପୁଣି ଥରେ ବହୁତ ଭଲ ପାଇବା ଦେଲେ, କ'ଣ କହିବ? ସେମିତି ଲୋକମାନଙ୍କର ଆଶୀର୍ବାଦ ରହିଲେ ତ ଆଗକୁ ମୁଁ ବଢ଼ିପାରିବି କି ଗୀତେ ଭଲ ଭଲ ଗାଇପାରିବି। ବର୍ତ୍ତମାନ ଯେଉଁ ଗୀତ ଆପଣ ଗାଉଛନ୍ତି, ଆଗରୁ ଯେଉଁ ଗୀତ ଗାଇଥିଲେ, ୟା ଭିତରେ କ'ଣ ମାନେ ଗାଇପାରୁଛନ୍ତି କି ନାହିଁ? ପୁଣି ନର୍ଭସ୍ ଲାଗୁଛି କି ଆଗ ଭଳି? ନା ନର୍ଭସ୍ ସେମିତି ତ କିଛି ଲାଗୁନି, ତ ବେଶୀ ଲୋକ ହେଇଗଲା ବେଳେ ବେଶୀ ତାଙ୍କ ଆଡ଼କୁ ମନଟା ବେଶୀ ଇଏ ହେଇଯାଉଛି ତ ଅନିବା, ତ ସେଥିପାଇଁ ଡରି ଯାଉଛି, ଗାଇପାରୁନି। ୟାର ଅଭ୍ୟାସ ଜଲ୍ଦି ଜଲ୍ଦି ପକାଇବା ପାଇଁ ପଡ଼ିବ ନା? ହଁ। ଆଚ୍ଛା, ଗୀତ ରିଲିଜ୍ ହେଲା ପରେ ଘର ଲୋକ ଦେଖିଲେ ମାଆ କ'ଣ କହିଲେ? ମାଆଙ୍କ ଆଖିରେ ଲୁହ ଥିଲା? ମାଆ ଭଲ କହିଲେ, କହିଲେ ଆଗକୁ ଯାଉଛୁ ଯଦି ଯା। ଭଉଣୀମାନେ ଭଲ କହିଲେ। ତ ଦିଦି ମୁଁ ପଚାରୁଥିଲି କି ଫ୍ୟାମିଲି ଦେଖିଲେ ଭିଡ଼ିଓ, ଘର ଲୋକ ଦେଖିଲେ କେତେ ଖୁସି ଥିଲା? ଯେଉଁ ମାନେ ଘର ଲୋକ ଆପଣଙ୍କୁ କହୁଥିଲେ କି କାହିଁକି ଗୀତ ଗାଇଲୁ, ଆମ ନାଁ ପକାଇଲୁ, ତାପରେ ଆପଣ ଯେତେବେଳେ ଘରକୁ ଗଲେ ଘର ଲୋକ କେତେ ଖୁସି ଥିଲେ? ବହୁତ ଖୁସି ଥିଲେ। କ'ଣ କହିଲେ? କହିଲେ କି ଯେ ମାଆ କହିଲେ କି ଯେ ଗାଉଛୁ ତ ଆଉ ଥରେ, ମାନେ ଗା। ମାଆ କ'ଣ କହିଲେ କି ଲାଇକ୍ ଆଉ ଥରେ ଗୀତ ଗା କି କାନ୍ଦିପାର? ମୁଁ ମାନେ ଦୃଶ୍ୟ ତାଙ୍କର ମୁଁ ଦେଖିଛି। ହଁ କାନ୍ଦିବାର ଦୃଶ୍ୟ ଦେଖିଛନ୍ତି ଯେ ସେମାନଙ୍କ ତା ଘର ପାଇଁ କାନ୍ଦିଲେ, ତ ଗୋଟେ ଜାଗାରେ କାମ କରୁଥିଲେ ସେ ତାଙ୍କ ପିଏ ପିସ୍ ପଇସା ବି ପାଇଲେନି, ସେଥିପାଇଁ ମନ ଦୁଃଖରେ କାନ୍ଦୁଥିଲେ। ତ ଏବେ ମ୍ୟାଡ଼ାମ୍ ସେମିତି ତ କିଛି ତାଙ୍କୁ ମିଳିନି, ତ ଯେମିତି ଆମ ଘର ଅଛି ସେମିତି ତ ଅଛି। ଯେଉଁ ତ ପଇସା କିଛି ରୋଜଗାର ହେଲେ ସିନା ସମସ୍ତଙ୍କ ପରିମାଣରେ ଘରଟା ହେବ, ତ ମୁଁ ଏକଲା କ'ଣ କରିଦେବି ଯେ ସେଥିପାଇଁ ମାଆଙ୍କର ଦୁଃଖ। ଯଦି ଯେତିକି ବି ପଇସା ପାଇଲେ ଆପଣ ସେଇ ପାଉଣାଟାକୁ କାହା ହାତକୁ ଦେଲେ? ମାଆଙ୍କ ହାତକୁ ତ ଦେଇଦେଲେ, ଖୁସି ତ ହେଲେ। କହିଲେ ପଇସାରେ କ'ଣ କରିବେ କି କ'ଣ ନାହିଁ, କି କହିଲେ କି ଘରରେ ହିଁ କାମରେ ଲାଗିବ ଆଉ କ'ଣ ଲାଗିବ? ଆପଣ କହିଲେ କି ନାହିଁ ତୋ ପାଖରେ ରଖେ, ତୋର ଏଇଟା ପରିଶ୍ରମର ଫଳ କି କ'ଣ? ହଁ ସେମିତି ତ ସେ କହିଲେ, ମୁଁ କିଛି ରଖିଲି ଅଧା, ତାଙ୍କୁ ଅଧା ଦେଲେ କି? ଆପଣ ଅଧା ରଖିଲେ ତାଙ୍କୁ ଅଧା ଦେଲେ? ଆଚ୍ଛା, ପଇସାରେ କ'ଣ କଲେ? ଶାଢ଼ୀ ଫାଡ଼ି କିଣିଲେ କି କ'ଣ କଲେ? ନା ଶାଢ଼ୀ ତ ବହୁତ ଅଛି ମୋର, ଆଉ ଛୁଆ ପାଇଁ ରଖିଦେଇଛି ସେ ପଇସା, ଖର୍ଚ୍ଚ କରି ନାହିଁ। ଆଚ୍ଛା, ତ ଭଉଣୀମାନେ ଅନେକ ଥିଲେ, ସେମାନେ କହିଲେ କି ମାନେ ଆମେ ବହୁତ ଖୁସି ତମେ ଏବେ ୟୁଟ୍ୟୁବରେ ଆସୁଛ, ଆମକୁ ଲୋକ ତୁମ ପାଇଁ ଚିହ୍ନୁଛନ୍ତି, କ'ଣ କହିଲେ? ହଁ ଭଉଣୀମାନେ ତ ସେମିତି କହିଲେ, ତ ମୁଁ କ'ଣ ଆଉ କହିବି? ଭଉଣୀମାନଙ୍କୁ ବି ସେମିତି ସେମାନେ ଯେମିତି ଖୁସି ହେଉଛନ୍ତି ସେମିତି। ତାଙ୍କ ଭବିଷ୍ୟତ ଆପଣ ବନେଇ ପାରିବେ? ମ୍ୟାଡ଼ାମ୍ ମୋର ଆଗେ ବନେଇ ସାରେ, ତାପରେ ତାଙ୍କର ବନେଇମି। ଆଚ୍ଛା, ବର୍ତ୍ତମାନ ପୁଣି ଥରେ ସୁଯୋଗ ପାଇଛନ୍ତି, ସୁଯୋଗ କିଏ ଦେଇଛନ୍ତି? ସେକେଣ୍ଡ ଆହୁରି ସୁଯୋଗ ବହୁତ ସାରା ଆସିବ, ତାକୁ ବି ପୁଣି ସମୟ ଦେବେ କି? ତ ତାପରେ ସୁବାସ ଭାଇ, ତାପରେ ଆମ ଗୀତ ସଙ୍ଗୀତ ଇଏ ଭାଇ ଦେଇଛନ୍ତି। ଅନେକ ଅଫର୍ ଯେତେବେଳେ ଆସିବ ଗୀତ ଗାଇବାର, ଆପଣ ଗୀତ ଗାଇବେ? ହଁ ମ୍ୟାଡ଼ାମ୍ ଗାଇବି, ଗୀତ ଗାଇବିନି କାହିଁକି, ଗୀତ ଗାଇବେ, ଅଫର୍ ଆସିଲେ ଗୀତ ଗାଇବି। ପଇସା ପାଇଁ ଗୀତ ଗାଇବେ କି ନିଜ ସ୍ୱରକୁ ଲୋକଙ୍କୁ ଶୁଣିବା ପାଇଁ? ନା ବିନା ସ୍ୱାର୍ଥରେ ଗୀତ ଗାଇବି, ମୋର ସ୍ୱାର୍ଥ କିଛି ନାହିଁ କି ପଇସା ପାଇଁ ବି ମୋର କିଛି ଲୋଭ ନାହିଁ। ତ ଲୋକ ଜାଣନ୍ତୁ ମୋ ଟ୍ୟାଲେଣ୍ଟ କ'ଣ କି ମୁଁ କେ ହିସାବରେ କେମିତି ଥିଲି ପରିସ୍ଥିତିରେ, କେମିତି ଆଗକୁ ହେଲି। ଲୋକମାନେ ଅନେକ ଯେତେବେଳେ ଭଲ ପାଇବା ଦେଲେଣି ବାଲେଶ୍ୱରରେ, ବର୍ତ୍ତମାନ ଆପଣଙ୍କ ନାଁ ଅନେକ ଜାଣିସାରିଲେଣି କି? ଦେଖିଲେ ଆଜ୍ଞା ଚିହ୍ନି ଯାଉଛନ୍ତି। ଶୁଣନ୍ତୁ, ଯିଏ ଯିଏ ପ୍ରଶଂସା କରିବାର ଥିବ ସେ କରିବ, ଯିଏ ନ କରିବାର ଥିବ ସେ ଦୁନିଆ କଥା ଦୁନିଆ ଲୋକ କହିବେ। ମ୍ୟାଡ଼ାମ୍ ଏବେ ବି କହୁଛନ୍ତି କି ଆପଣଙ୍କୁ ଦୁନିଆ କଥା? ଏବେ ବି କ'ଣ କହୁଛନ୍ତି? ସେ ଅଛନ୍ତି କିଛି ଅଛନ୍ତି କିଛି କୁହନ୍ତି, ଆଉ କୁହନ୍ତି କି ମାନେ ଏମିତି କହୁନାହାନ୍ତି ତୁ କି ନାଁ ବୁଡ଼େଇଦେଲୁ ବୋଲି? ସେମିତି ତ କେହି କହୁନାହାନ୍ତି, ତ ସେମିତି କହୁଛନ୍ତି ଆଉ। ଆପଣ ତାକୁ ଶୁଣୁଛନ୍ତି, ଇଗ୍ନୋର କରୁଛନ୍ତି, ମାଇଣ୍ଡରେ ପୁରଉନାହାନ୍ତି? ହଁ ମ୍ୟାଡ଼ାମ୍, ମାଇଣ୍ଡରେ ପୁରଉନି, ଇଗ୍ନୋର କରିଦେଉଛି। ଆଚ୍ଛା, ଓକେ, ଛୁଆକୁ ସବୁବେଳେ ପାଖରେ ଆଣିକି ରଖୁଛନ୍ତି, ମାନେ ସେ କାନ୍ଦିଲା ବେଳକୁ ଆପଣ ତା ପାଖକୁ ଯାଉଛନ୍ତି, ତାକୁ ବି ସମ୍ଭାଳୁଛନ୍ତି, ନିଜକୁ ବି ସମ୍ଭାଳୁଛନ୍ତି, କଷ୍ଟ ହେଉଛି? ବହୁତ କଷ୍ଟ ହେଉଛି ମ୍ୟାଡ଼ାମ୍, ମାନେ ଗୋଟେ ଗୀତ ଇଏ ଷ୍ଟୁଡ଼ିଓର ପିଲା କାନ୍ଦିବା, ତ ମୋର ଏପଟ ସେପଟେ ଗୀତ ପାଖରେ ମନ ନ ରହିକି ପିଲା ପାଖରେ ମନଟା ରହିଯାଉଛି ବେଶୀ, ସେଥିପାଇଁ ଗୀତ ଫିତ ବି ଗାଇପାରୁନି ଭଲସେ, ତ ବେଶୀ ଲୋକକୁ ବି ଦେଖିକି ବି କନଫ୍ୟୁଜ୍ ହେଇଯାଉଛି ଗୀତ ଗାଇପାରୁନି।
तो एत सारा जो गीतटा को एत भल पाइबा मिलला दर्शक मान को कौन कहे लोक मान कौन कह दर्शक मान को कहना चाहूँ कि मो ये चैनल को सब्सक्राइब और लाइक करूँ आउ तांकर आशीर्वाद रहिले मु आगु आउरी उन्नति करिवे झियार भविष्य तबे भलो से गढ़ पारि हाँ गढ़ी तो पारि मैडम कौन बनवाक इच्छा थी सी आगे पाठ पढ़ू तापर भाव कौन बनबी कौन तो बहुत भल लगला दीदी सहित कथा है आहुरी भी बहुत गीत गायबार अच्छे दीदी तो से नर्वस फिल नक आग को बढ़तु आउ दीदी बहुत व्यस्त अच्छा गीतपाई आोट छुआटाई जीक भी गीत आसक सारा भल पाइबा दिंतु आगे बहुत आगे जातु भुवनेश्वर वीडियो जर्नलीस्ट स्वाधीन सहित सीमा दास ओडिशा भास्कर।